ଏସ୍ସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଡିଏଫ୍ଙ୍କ ଉପରେ ଆସିଛି ଆଉ ଏକ କଳଙ୍କର ଦାଗ। ଡିଏଫ୍ଙ୍କ ପାଇଁ କଳଙ୍କର ଦାଗ ପ୍ରଥମ ନୁହେଁ, ଆ ପୂର୍ବରୁ ବହୁତ ବଡ଼ ବଡ଼ କଳଙ୍କର ଦାଗ ତାଙ୍କ ମୁଣ୍ଡରେ ରହିଛି। ପ୍ରଥମତଃ ସୌମ୍ୟଙ୍କ ମୃତ୍ୟୁ ପାଇଁ ଡିଏଫ୍ ପ୍ରଥମ ଦାୟୀ, ତାପରେ ବିଦ୍ୟାଙ୍କ ସହିତ ଅନୈତିକ ସମ୍ପର୍କ, ତାପରେ ଗଙ୍ଗା ପ୍ରଧାନ କରିଥିଲେ ବଡ଼ ଖୁଲାସା। ରାତି ଅଧିଆ ଲୁଚି ଲୁଚି ବାଡ଼ ଡେଇଁବା, କାନ୍ଥ ଡେଇଁବା, ପାଚେରୀ ଡେଇଁ ବିଦ୍ୟାଙ୍କୁ ଦେଖା କରିବାକୁ ଯାଉଥିଲେ ଡିଏଫ୍। ବାରଳା ବିଧାୟକ ଆଣିଥିଲେ ରକ୍ତ ଚନ୍ଦନ କାଠର ତସ୍କରୀ, ରକ୍ତ ଚନ୍ଦନ କାଠର ମାଫିଆ ବନିଥିଲେ ଡିଏଫ୍। ଆଉ ବର୍ତ୍ତମାନ ଏକ କଳଙ୍କ ଦାଗ ଆସିଛି ଜମି ମାଫିଆର କଳଙ୍କ, ଜମିକି ଆଉ କାହା ନାଁରେ କରିଛନ୍ତି ଆଉ ସେଇଟା ହିଁ ତାଙ୍କ ନିଜ ଜମି ବୋଲି କୁହାଯାଉଛି। ଏଥିରେ ମନ୍ତ୍ରୀଙ୍କର ଆଶୀର୍ବାଦ ରହୁଛି ବୋଲି କୁହାଯାଉଛି। ଏକର ଏକର ଜମିକୁ କରିଛି, ଏକର ଏକର ଜମିରେ ଡିଏଫ୍ କରିଛନ୍ତି ବା ଲୋନ୍ ଆଣିଛନ୍ତି କୁକୁଡ଼ା ଫାର୍ମ କରିବା ପାଇଁ। ରେଢ଼ାଖୋଲରେ ଥିଲାବେଳେ ଏମିତି କରିଛନ୍ତି ଦୁର୍ନୀତି, ଏକର ଏକର ଜମିକୁ ନିଜ ନାଁରେ ହଡ଼ପ କରି ସେଠାରେ କରିଛନ୍ତି କୁକୁଡ଼ା ଫାର୍ମ, ଯାହା ବର୍ତ୍ତମାନ ପର୍ଦ୍ଦାଫାସ ହୋଇଛି। ଜମିକୁ ନିଜ ନାଁରେ ନ କରି ଏକ ସମ୍ପର୍କୀୟଙ୍କ ନାଁରେ କରିଛନ୍ତି, ଧରା ପଡ଼ିବେନି ବୋଲି କୋଟି କୋଟି ଟଙ୍କା ଲୋନ୍ ଆଣିଛନ୍ତି, ଏଥିପାଇଁ ସରକାର ତାଙ୍କୁ ଧରିପାରିବ ନାହିଁ, ସେଥିରେ ସେ କୁକୁଡ଼ା ଫାର୍ମ କରିଛନ୍ତି। ତେଣୁ ଏତେ ସବୁ ଦୁର୍ନୀତି କରିଥିବା ଡିଏଫ୍ଙ୍କ ପାଇଁ କ'ଣ କରିବ କ୍ରାଇମବ୍ରାଞ୍ଚ ଆଉ ସରକାର, କାହିଁକିନା ଏପଟେ କୁହାଯାଉଛି ସରକାରଙ୍କର ମୁଣ୍ଡ ବା ଆଶୀର୍ବାଦ ରହିଛି ଡିଏଫ୍ଙ୍କ ଉପରେ। ତେଣୁ ସମସ୍ତଙ୍କୁ ନାଲି ଆଖି ଦେଖାଉଥିବା ଡିଏଫ୍ଙ୍କର ଆଉ ଏକ କଳଙ୍କର ଦାଗ ପର୍ଦ୍ଦାଫାସ ହୋଇଛି। ତ ଆପଣମାନଙ୍କର ବର୍ତ୍ତମାନ କମେଣ୍ଟ ଡିଏଫ୍ଙ୍କ ପ୍ରତି କ'ଣ ରହିଛି ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।